जुहार नुआखे एक्सप्रेस संगे मुई बेणु खबरमूल कर्मा हेडलाइंस नु। पंचायत निर्वाचन तृतीय पर्याय गणति जारी, आईएसबी ट्रेन ने आगे बीजेडी, 851 सीट नु बीजेडी 760 सीट ने आगुआ, बीजेपी 48 आर कांग्रेस 37 सीट ने आगे। पौर निर्वाचन लागि प्रकाश पाइला विज्ञप्ति, मार्च 2 नु मूल हबा नोमिनेसन, 9 तारीख ने जांच प्रक्रिया, मार्च 24 ने पौर निर्वाचन, 26 ने काउंटिंग। बलांगीर पुईतला ने निर्वाचन हिंसा, खेते काम करुथबार बेल के युवक के भुजाली ने हानले दुर्बृत्त, गुरुतर अवस्था ने मेडिकल थी भर्ती। बलांगीर पंडरापिटा गाँव ने छाती थरा घटना, बलि देवार सीन रिक्रिएशन कले 5टा छुआ, कुकुर के मारी करी पीले रकत, बलांगीर भीमभोई मेडिकल ने भर्ती। स्टील सिटी राउरकेला ने मातिछन ब्राउन सुगर माफिया, 8 लाख टंकार ब्राउन सुगर संगे 2टा पिस्तल जबत, 6 जन के गिरफ्त कला प्लांट साइड पुलिस, कोलकाता नु जिनिसानी बिक्री करुथिले माफिया। आर 2 बछर उतारु स्कूल गले छुआ, पश्चिम ओडिशार भिन भिन जगानु आइला छात्र छात्रींकर भितरे उत्साहर दृश्य, मार्च 9 नु 11 तक छुआ मानकर बेसलाइन परीक्षा। आसमा पूरा खबर के चलीचे पंचायत निर्वाचन तृतीय पर्याय गणति, आज 231टा आसन ने गणति चलीचे, एवं तक आसी ट्रेन ने 210 सीट ने आगुआ रही बीजेडी, सेन्ता 15 सीट ने आगुआ रही बीजेपी, आर 6टा सीट ने आगुआ रही कांग्रेस। तेबे जदि नजर पकामा प्रथम आरु द्वितीय पर्याय गणति उपरे, तेबे मोट 851 आसन रु बीजेडी 759टा सीट ने, सेन्ता बीजेपी 48 आर कांग्रेस 37 सीट ने आगे रहीछन। ते बाबद ने अत्का सूचना लगी जोड़ीछन आमर पश्चिम ओडिशा ब्यूरो चीफ सुरेन्द्र बारिक, तार संगे बरगड़ नु आमर प्रतिनिधि जोड़ीछन मनीष शर्मा। मुई पहला सुरेन्द्र बारिकर पाखे जीवी, सुरेन्द्र देखमा जेन्ता कि पहला दिन कथा धरून, द्वितीय दिन कथा धरून, आज तृतीय दिन शेष दिन, तेबे आज भी बीजेडी ट्रेन करीछे पूरा पश्चिम ओडिशार जेन काउंटिंग चलीछे तार उपर पूरा काणा फुल डाटा अछि? দেখুন বেনু, পশ্চিম ওড়িশার যে 10টা জেলা আছে সে 10টা জেলার জেলা পরিষদ সিট হচ্ছে 209টা। আর যদি আমি দেখমা 2017কে যদি আমি কম্পারিজন করমা, 2017রে বিজেপি 126টা সিট হাতেছিল এবং বিজেডি 56টা এবং কংগ্রেস 22টা সিট। এবং সবুত বড় কথা হল যে সমল পশ্চিম ওড়িশার 6টা জেলারে বিজেপি তার জেলা পরিষদ সিট অক্তিয়ার করেছিল, 3টা বিজেডি করেছিল, গোটে কংগ্রেস করেছিল। কিন্তু এথর আমি যদি দেখমা 2022 পঞ্চায়েত নির্বাচনে পুরো সম্পূর্ণ উল্টা হয়ে গিয়েছে। তো পাখাপাখি যদি দেখমা প্রথম দিন আর দ্বিতীয় দিন ভিতরে, যদি প্রথম দিন 87টা সিট ভোট গণতি হয়েছিল, দ্বিতীয় দিনে 85 সিট গণতি হয়েছিল। তো সম্পূর্ণ যদি আমি দেখমা 172টা সিট নু পাখাপাখি 151টা সিট বিজেডি অক্তিয়ার করছে। যদি আজির কথা দেখমা, আজি 37টা সিট্রে বর্তমান ভোট গণতি চালিছে, বর্তমান সুদ্ধা আমার পাখে যা তথ্য হস্তগত হয়েছে, পাখাপাখি বিজেডি 29টা সিট্রে লিড করছে, বিজেপি 6টা সিট্রে লিড করছে এবং 2টা সিট্রে কংগ্রেস লিড করার সূচনা মিলিছে। তো সম্পূর্ণভাবে যদি দেখমা, যদি 2017-2022 ভিতরে যদি আমি সিটকে কম্পারিজন করমা, তো বিজেডির স্ট্রাইক রেট যদি আমি কথা কহেমা যে 60% ইম্প্রুভ হয়েছে, বৃদ্ধি হয়েছে বিজেডির। যদি আমি বিজেপির দেখমা তো 50% কমি যাইছে। তো তার কতটা মুখ্য কারণ হচ্ছে যে বিজেডি যে পশ্চিম ওড়িশাকে বেশি করে ফোকস করছিল এবং বিজেডি আগর গোটে ব্লু প্রিন্ট প্রস্তুত করছিল, সেটি বিভিন্ন লোক মানুষ তার পর্যবেক্ষক হিসাবে বিভিন্ন জেলার দায়িত্ব দিয়া যাইছিল এবং সে মানে মাইক্রো ম্যানেজমেন্ট জরিয়ে কেনটা তার মানে ওয়েস্টার্ন ওড়িশা, যেহেতু ওয়েস্টার্ন ওড়িশাটা পশ্চিম ওড়িশা যদি দেখমা বিজেপির গড় ইনু তার মানে 2019 সাধারণ নির্বাচন যদি আমি দেখমা
ତ ପାଖାପାଖି 8 ଜଣ ବିଜେପି ବିଧାୟକ ଅଛନ୍ ଆଉ ଯେ 5ଟା ଏମ୍ପି ସିଟ୍ ଅଛେ ସେ 5ଟା ଏମ୍ପି ସିଟ୍ରେ ବିଜେପି ଅକ୍ତିଆରରେ ଅଛେ। ତ କେହି ନା କେହିନି ବିଜେଡ଼ି ଆଗରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଯେ ପଶ୍ଚିମ ଓଡ଼ିଶାକେ କେନ୍ତା ବିଜେଡ଼ି ଦଖଲ କରିବା ଆଉ ତାର ଯେନ୍ ମାଇକ୍ରୋ ମ୍ୟାନେଜମେଣ୍ଟ କରିଛେ ସେଠି ଯାହା ଜଣାପଡ଼ୁଛେ ବିଜେପି ମାତ ଖାଇଛେ। ଏବଂ ଏଥର ଯଦି ଦେଖମା ଯେ ଉପର ଲେଭେଲରୁ ଯେ ନେତାମାନେ ବିଜେପିର ନେତାମାନେ ଯେତେ ଯେ ଧରଣର ପ୍ରଚାର କରିବାର କଥା ସେ ଧରଣର ପ୍ରଚାର ନକରି ଯଦି 2017 ନିର୍ବାଚନକେ ଯଦି ଆମେ ଦେଖମା ପଞ୍ଚାୟତ ନିର୍ବାଚନକେ ପଶ୍ଚିମ ଓଡ଼ିଶାରେ କେ ତାମାନେ ଛତିଶଗଡ଼ର ତତ୍କାଳୀନ ମୁଖ୍ୟମନ୍ତ୍ରୀ ରମଣ ସିଂ ଆସିଥିଲେ ତା ସାଙ୍ଗେ ସାଙ୍ଗେ ଛତିଶଗଡ଼ର ଅନେକ ବିଜେପି ନେତାମାନେ ଆସିଥିଲେ। ତାର ପ୍ରଭାବ ବରଗଡ଼ରେ ଦେଖବାର୍କେ ମିଳିଥିଲା, କଳାହାଣ୍ଡିରେ ଦେଖବାର୍କେ ମିଳିଥିଲା, ତାର ପ୍ରଭାବ ସମ୍ବଲପୁର ହେଲେ ଦେଖବାର୍କେ ମିଳିଥିଲା। ଏବଂ ଆଗରୁ ମୁଁ କହିସାରିଛି ସୁରେନ୍ଦ୍ର ଜାଣିବାକୁ ଚାହିଁବି, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେନ୍ତାକି ଯେତେବେଳେ ଆମେ ଦେଖୁଛେ କି 5 ବର୍ଷର ସରକାର ଭିତରେ ଯେତେବେଳେ 5 ବର୍ଷ ସରକାର କାଣା କରୁଛନ୍ କାଣା ନାଇଁ କରବା ସେ କଥା ନିଶି, ଯେତେବେଳେ ନିର୍ବାଚନ ପାଖେ ଆସୁଛେ ନୋମିନେସନ୍ ଆରମ୍ଭ କରି ଫଲାଫଲ ପର୍ଯ୍ୟନ୍ତ ଇ ଯେନ୍ 2-3 ମାସ ରହୁଛେ ଇ ଭିତରେ ଆପଣ ଭୋଟରକେ କେତେ ପ୍ରଭାବିତ କରିପାରୁଛନ୍ ସେଟା ବୋଧେ ପ୍ରତିଫଳିତ ହେସି ଭୋଟ ନେ। ଆଉ ଯେନ୍ଟାକି କହୁଛନ୍ କି ବିଜେଡ଼ି ତାର ବ୍ଲୁ ପ୍ରିଣ୍ଟ ଆଗରୁ କରିଥିଲା ଆଉ ଷ୍ଟ୍ରାଟେଜିକ୍ ଠିକ୍ ଥିଲା, ଆମେ କହିପାରମା କେ ଯେନ୍ତାକି କଂଗ୍ରେସ ହଉ କି ବିଜେପି ମାନଙ୍କର ଷ୍ଟ୍ରାଟେଜି ଫେଲ୍ ହେଇଛେ? ନିଶ୍ଚିତ ଭାବେ ଆମେ କହିପାରମା। ଦେଖୁନ୍ ବେନୁ, ସବୁବେଳେ କଥା ରହିଲା ଯେ କପି କରବାରେ ବିଜେଡ଼ି ହେଉଛେ ମାଷ୍ଟର। ଯେନ୍ତେ ବିଜେପି ଯେନ୍ତା ଯଦି କେନ୍ଦ୍ରୀୟ ସ୍ତରରେ ଦେଖିବେ ଯେନ୍ତା ତାଙ୍କର ବୁଥ୍ ମ୍ୟାନେଜମେଣ୍ଟ କଥା କହୁଛୁ, ମାଇକ୍ରୋ ମ୍ୟାନେଜମେଣ୍ଟ କଥା କହୁଛୁ, ବିଜେପି ଯେ ଧରଣର କେନ୍ଦ୍ରୀୟ ସ୍ତରରେ କରୁଛେ ସେଟା କପି କରିଛେ ବିଜେଡ଼ି ଓଡ଼ିଶାରେ ତାର ଲାଗୁ କରିଛେ। ତାର ଦେଖବାକେ ମିଳିଛେ ଏ 2022 ନିର୍ବାଚନରେ ସେମାନେ ଆଗରୁ ଜାଣିଥିଲେ ଯେ ପଶ୍ଚିମ ଓଡ଼ିଶାରେ ବିଜେପିର ହିଁ ଦବଦବା ରହୁଛି, ଯେହେତୁ ଇନେ 5 ଜଣ ତମେ ଏମ୍ପି ଅଛନ୍, 8 ଜଣ ବିଜେପିର MLA ଅଛନ୍, ସେତେବେଳେ ସ୍ୱତନ୍ତ୍ର ରଣନୀତି କରିଥିଲେ। ସେତେବେଳେ ବୋଲି ମୁଖ୍ୟମନ୍ତ୍ରୀ ପ୍ରଥମେ ଯଦି ଆମେ କହିବା କୋଭିଡ୍ ମାନେ ଦ୍ୱିତୀୟ ଲହର ପରେ ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ କଳାହାଣ୍ଡି ଯାଇଥିଲେ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ କଥା, ତାର ସାଙ୍ଗେ ସାଙ୍ଗେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପଶ୍ଚିମ ଓଡ଼ିଶାକେ ହିଁ ଫୋକସ୍ କରିଥିଲେ। ସେଟା ଆପଣ କଳାହାଣ୍ଡି କଥା କହୁନ୍, ବରଗଡ଼ କଥା କହୁନ୍, କି ସମ୍ବଲପୁର ଜିଲ୍ଲାର କଥା କହୁନ୍, କି ସୁନ୍ଦରଗଡ଼ ଜିଲ୍ଲାର କଥା କହୁନ୍, ସେ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ କରିଥିଲେ। ଆଉ ଯେ ମୁଇଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କହୁଛୁ, ସେମାନେ ଗୋଟେ ମିଶନ ଶକ୍ତିକି ଯେ SHG ଗ୍ରୁପ୍ ଅଛନ୍, ହଜାର ହଜାର SHG ଗ୍ରୁପ୍ ଅଛନ୍, ତାଙ୍କୁ ଟାର୍ଗେଟ୍ କରିଥିଲେ। ତାଙ୍କର ଯେ ଭୋଟ ବ୍ୟାଙ୍କ ମହିଳାମାନଙ୍କର ଭୋଟ ବ୍ୟାଙ୍କକେ କେନ୍ତା କରି ତମେ ବିଜେଡ଼ି ଆଙ୍କେ ଆଣବେ ସେଥିରେ ଅନେକ ଯୋଜନା କରିଥିଲେ। ସେ ଆପଣଙ୍କର କୋଭିଡ୍ ସହାୟତା ଆଲରେ ଯେ ରାସନ କାର୍ଡ଼ ହିତାଧିକାରୀକୁ 1000 ଟଙ୍କା ବଣ୍ଟନ କଥା କହୁନ୍, କି ବିଜୁ ପକ୍କା ଘର କଥା କହୁନ୍, କି ଅନ୍ୟାନ୍ୟ ସେ ମରାମତି ନାଁରେ ଯେ ଡାଇରେକ୍ଟ କେସ୍ ଇନିସିଏଟିଭ୍ ଦେଲେ, ତାର ପ୍ରଭାବ କେହେନେ ନା କେହେନେ ସିଧା ଭୋଟରଙ୍କ ଉପରେ ପଡ଼ିଛେ। ଏଥିଲାଗି ବୋଲି ସେମାନେ ବିଜେଡ଼ି ଆଡ଼େ ଭୋଟ ଦେଇଛନ୍। ସବୁଠୁ ବଡ଼ କଥା ହେଲା କେହେନେ ନା କେହେନେ ତାମାନେ ବିଜେପି ଯେ ହିସାବରେ ତାମାନେ ଗୋଟେ ତାର ମ୍ୟାନେଜମେଣ୍ଟ କରିବା କଥା, ଭୋଟ ମ୍ୟାନେଜମେଣ୍ଟ କରିବା କଥା, ବିଜେଡ଼ି ଗୋଟେ ପ୍ରକାର ତାର ମ୍ୟାନେଜମେଣ୍ଟ ଠିକ୍ ଅଛେ, ସେଥିଲାଗି ଭୋଟର ବି ବିଜେଡ଼ି ଆଡ଼େ ଆକୃଷ୍ଟ ହେଉଛନ୍। ତେବେ ଆପଣ ପାଖେ ପରବର୍ତ୍ତୀ ସମୟରେ ଫେରମି, ଆମର ସଙ୍ଗେ ଯୋଡ଼ି ହେଇଛନ୍ ବରଗଡ଼ନୁ ଆମର ପ୍ରତିନିଧି ମନୀଷ ଶର୍ମା। ମନୀଷ, ଦେଖବାକେ ଗଲେ ଗୋଟେ ପ୍ରକାର ବିଜେଡ଼ି ଲଗାତାର ଭାବେ ଟ୍ରେଣ୍ଡ କରି ଚାଲିଛେ, ତେବେ ଏବେ ସୁଦ୍ଧା ବରଗଡ଼ର କାଣ ଚିତ୍ର ଅଛେ, ଲେଟେଷ୍ଟ ଅପଡେଟ୍ କାଣ ରହିଛି ଆପଣ ପାଖରେ? ଦେଖନ୍ ବେଣୁ, ଯେନ୍ 2 ଦିନ ଧରିକିରି ଯେନ୍ ଟ୍ରେଣ୍ଡ ଥିଲା ସେଇ ସମାନ ଟ୍ରେଣ୍ଡ ଇହାଦେ ବି ଜାରି ରହିଛେ। କାଁ ଯେ କି ଆମେ କହେମା ଗଲା ଯେନ୍ 2 ଦିନରେ ପହଲା ଦିନର ଯେତେବେଳେ 12ଟା ବ୍ଲକର ଜୋନ୍ 1 ନମ୍ବର ଜୋନ୍ର କାଉଣ୍ଟିଂ ଥିଲା ସେ ସମୟରେ 10ଟା ବିଜେଡ଼ିର ହାତକେ ଯାଇଥିଲା ଆଉ 2ଟା ବିଜେପିର ଖାତାକେ ଯାଇଥିଲା। ତାର ସାଙ୍ଗେ ଯଦି ଆମେ କହେମା ଯେନ୍ ଗଲା କାଲି ଯେନ୍ ଆସନ ଲାଗି ହେଲା, ଯେନ୍ 11ଟା ବ୍ଲକରେ ଭୋଟ ଗଣତି ହେଲା, ସେନୁ ବି 8ଟା ବିଜେଡ଼ିର ହାତକେ ଯାଇଛେ ଆଉ ତାର ସାଙ୍ଗେ 3ଟା ବିଜେପିର ହାତକେ ଆସିଛେ। ଆଉ ଆଜି ଯେନ୍ 10ଟା ବ୍ଲକ ବଞ୍ଚିଛେ, ଯେନ୍ 10ଟା ସିଟ୍ ରହିଛେ, ସେ ଯଦି ଆମେ କହିବା ବରଗଡ଼ର ଟୋଟାଲ 34ଟା ସିଟ୍ ରହିଛେ, ତ ସେ 34 ଭିତରୁ 19ଟା ଭିତରେ ଇହାଦେ ତକ ବିଜେଡ଼ି ବାଜିମାତ କରି ସାରିଲାନ ଯେ କି ଜିଲ୍ଲା ପରିଷଦ ଗଠନ କରବା। ଆଉ ଇହାଦେ ବି ଯଦି ଆମେ କହିବା 8ଟା ଯେନ୍ ରହିଛେ ଜିଲ୍ଲା ପରିଷଦ ଆସନ, ସେନୁ ବିଜେଡ଼ି ଲିଡ୍ କରୁଛେ ଆଉ 3ଟା ଜାଗାରେ ବିଜେପି ଲିଡ୍ କରୁଛେ। ତ ଇହାଦେ ତ କ୍ଲିଅର ପିକ୍ଚର ନୁହେଁ ଆସେ ତାହେଲେ, କିନ୍ତୁ ଗୋଟେ କଥା ଇନୁ ସ୍ପଷ୍ଟ ହେଇଯାଇଛେ ଯେ ଯେନ୍ ଜିଲ୍ଲା ପରିଷଦ ଗଠନ କରବାର କଥା କହୁଛୁ, ଯେହେତୁ 2017ରେ କହେମା ଯଦି ବେଲେ ବିଜେପି ଇନୁ ଜିଲ୍ଲା ପରିଷଦ ଗଠନ କରିଥିଲା 25ଟା ଆସନ ଆଣିଥିଲା 34ଟା ଭିତରୁ, ଆଉ ସେ ସମୟରେ ବାକି 9ଟା ସିଟ୍ ପାଇଥିଲେ ବିଜେଡ଼ି। କିନ୍ତୁ ଇହାଦେ ବି ସେ ଇହାଦେ ଯଦି ଆମେ କହେମା ଟ୍ରେଣ୍ଡ ପୁରା ଉଲ୍ଟି ଯାଇଛେ, ଲୋକେ ସମର୍ଥନ କରିଛନ୍ ବିଜେଡ଼ିକେ, ବିଜୁ ଜନତା ଦଳକେ ସମର୍ଥନ କରିଛନ୍, ତାହାକେ ଭୋଟ ଦେଇଛନ୍, ଆଉ ଇହାଦେ ଜିଲ୍ଲା ପରିଷଦ ଗଠନ କରବା ଲାଗି ତା ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇଯାଇଛେ। ଆଉ ଏଥିରେ କିଛି ଦ୍ୱନ୍ଦ୍ୱ ନାଇଁନ ଯେ ବିଜୁ ଜନତା ଦଳ ଇନୁ ବରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରବା। ନିହାତି ଭାବରେ ମନୀଷ, ଗୋଟେ ପ୍ରକାର ଯେନ୍ତା ଲାଗୁଛେ, ଆଗରୁ ବି ସେନ୍ତା ଲାଗୁଥିଲା କି ବିଜେଡ଼ି ଜିଲ୍ଲା ପରିଷଦ ଗଠନ କରବା। ତେବେ ଆମେ ସିଧାସଳଖ ଯିମା ଆମର କଣ୍ଟାବାଞ୍ଜି ପ୍ରତିନିଧି ହୁଲେଶ୍ୱର ହଁ ଯୋଡ଼ିଛନ୍। ହୁଲେଶ୍ୱର,
କଣ୍ଟାବାଜିନେ କାଣା ରହିଛେ ସ୍ଥିତି? ଯେତେବେଳେ ଆମେ ଦେଖିଛେ କି ବଡ଼ ବଡ଼ ପ୍ରସଙ୍ଗ ଥିଲା କଣ୍ଟାବାଞ୍ଜି ଏରିଆ କଥା ଦେଖୁନ୍, ଦାଦନ ଶ୍ରମିକ କଥା ଦେଖୁନ୍, ଆଉ ଖାସ କଥା ହେଉଛି କଣ୍ଟାବାଞ୍ଜି ଅଞ୍ଚଳ ନେ ମମିତା ମେହର ଘଟଣା ବି ହେଇଥିଲା। ତୋ ଲୋକଙ୍କର ଭୋଟ ଯେତେବେଳେ ଆମେ ଦେଖୁଛେ କି ବିରୋଧାଭାସ ବିଜେଡ଼ି ଉପରେ ହେତ୍କି ନେଇ ଦେଖ୍ବାକେ ମିଲ୍ବା, ଲଗାତାର ଭାବେ ବଢ଼ି ଚାଲିଛନ୍। ଭୁବନେଶ୍ୱର ଦେଖନ୍ ବେଣୁ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ ସଦର ଠାରେ ଯୋଉ ଗଣତି ଭୋଟ ଚାଲିଛି ସେଇ ସମ୍ମୁଖରେ ଆମେ ଅଛୁ। ତେବେ ଯୋଉ ପୂର୍ବରୁ ଯୋଉ ମମିତା ମେହର ଯୋଉ ପ୍ରସଙ୍ଗ ଉଠିଥିଲା ଏଇ ଅଞ୍ଚଳରେ, ଏଇ ଅଞ୍ଚଳରେ ଯୋଉ ଦାଦନ ସମସ୍ୟା ଯୋଉ ପ୍ରସଙ୍ଗ ଉଠିଥିଲା ସେଇ ପ୍ରସଙ୍ଗକୁ ସ୍ଥାନୀୟ ଭୋଟର କେତେ ନେଇଛନ୍ତି ତାହା ବର୍ତ୍ତମାନ ଜଣାପଡ଼ିଛି। ତେବେ ଯୋଉ ପୂର୍ବରୁ ଯୋଉ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୋଟ 7 ଜୋନ୍ ଥିବା ବେଳେ ଯୋଉ ତୁରେକେଲା 10 ଜୋନ୍ରେ ବିଜେଡି ବିଜୟ ହୋଇଥିବା ବେଳେ 11 ଜୋନ୍ରେ କଂଗ୍ରେସ ବିଜୟ ହୋଇଛି। ସେହିପରି ବଙ୍ଗମୁଣ୍ଡା ଯୋଉ ଜୋନ୍ ଅଛି ସେଠି 20 ଜୋନ୍ରେ କଂଗ୍ରେସ ବିଜୟ ହୋଇଥିବା ବେଳେ 21 ଜୋନ୍ରେ ବିଜେପି ବିଜୟ ହୋଇଛି। ଯୋଉ ମୁରିବାହାଲ ଯୋଉ ଅଛି 27 ଜୋନ୍ରେ ବିଜେଡି ବିଜୟ ହୋଇଛି ଏବଂ 28 ମଧ୍ୟ ବିଜେଡି ବିଜୟ ହୋଇଥିବା ସୂଚନା ମିଳିଛି। ତେବେ ଆଜି ଯୋଉ ଅଛି 29 ଜୋନ୍ର ଭୋଟ ଗଣତି ଚାଲିଥିବା ବେଳେ ବର୍ତ୍ତମାନ ପଞ୍ଚମ ରାଉଣ୍ଡରେ ବିଜେଡି ଦଳ ବ୍ୟବଧାନରେ କଂଗ୍ରେସ ଦଳ 245 ଭୋଟ ଆଗରେ ଥିବା ଜଣାପଡୁଛି। ତେବେ ଏହି ଅଞ୍ଚଳରେ ଯେଉଁଭଳି ଭାବେ ଯୋଉ ଦାଦନ ସମସ୍ୟା ଯୋଉ ଯୋଉ ମମିତା ପ୍ରସଙ୍ଗ ଯୋଉ ଉଠିଥିଲା ସେଇ ଯାକ ଭୋଟର କେତେ ଆକୃଷ୍ଟ କରିଛନ୍ତି ଏବଂ ଏଠାରେ ଦେଖିବାକୁ ଗଲେ ବିଜେଡି ଅଧିକ ଜୋରରେ ବିଜେଡି ବିଜୟ ହୋଇଛି। ତେଣୁ ହୁଲେଶ୍ୱର ଦେଖ୍ବା ଗଲେ ଆମେ ଦେଖିଥିଲେ କି ଆଗରେ ବି ବଲାଙ୍ଗୀର ଅଞ୍ଚଳରେ ଯେନ୍ ପଇସା ବଣ୍ଟା କଥା ବି ଆସିଥିଲା, ପହିଲା ଯେନ୍ ଆସିଥିଲା ଯେନ୍ତାକି ସରପଞ୍ଚ ପଇସା ବାଣ୍ଟୁଥିଲେ, ବିଜେଡ଼ି ସମର୍ଥିତ ସରପଞ୍ଚ ପଇସା ବାଣ୍ଟୁଥିଲେ, ତାର୍ ସାଙ୍ଗେ ସରକାରୀ ଅଧିକାରୀମାନେ ବି ବିଜେଡ଼ି ସପକ୍ଷନେ ଭୋଟ୍ ମାଗ୍ବାର ଦେଖ୍ବାକେ ମିଳୁଥିଲା। ତେବେ ନିର୍ବାଚନ ହେନ୍ତା ନିର୍ବାଚନ ଅଧିକାରୀ ହେନ୍ତା କିଛି ପଦକ୍ଷେପ ନେଇ ନାହିଁ, ତାର୍ ଲାଗି ଏନ୍ତା କିଛି ସ୍ଥିତି ଉପୁଜିଥିବାର ଲାଗୁଛେ କି ଆପଣଙ୍କେ? ଦେଖୁନ୍, ଆମେ ସିଧାସଳଖ ଆଲୋଚନା କରୁଛୁ ଯେ କିଛି ହେନ୍ତା କିଛି ହିଂସା ଏରିଆରେ ନେଉଛନ୍ତି, କାରଣ କାଣା କି ଯେନ୍ ଏରିଆରେ ଚାଲିଥିଲା ପଇସା ପତ୍ର ପଟାପଟି ବି ଚାଲିଥିଲା, କିନ୍ତୁ ଯେନ୍ ପ୍ରକାର ପ୍ରଶାସନ ଅଛନ୍ତି ଯେ ନିର୍ବାଚନ ଅଧିକାରୀ ଅଛନ୍ତି ସେ ଗ୍ରାଉଣ୍ଡ ଜିରୋକୁ ନେଇ ପହଞ୍ଚିପାରେ, ଯଦ୍ୱାରା ଏଇନା ପଇସା ବାଟିଥିଲେ ମଧ୍ୟ ସେ ନିର୍ବାଚନ ଅଧିକାରୀ ଜାଣିନି ପାରିବା। ନିହାତି ଭାବରେ ହୁଲେଶ୍ୱର ଯେନ୍ତା କଥା କହୁଛନ୍ କି ଗୋଟେ ପ୍ରକାର ଷ୍ଟ୍ରାଟେଜି ଫେଲ୍ କରିପାରମା ଆମେ ଯେନ୍ତାକି କଂଗ୍ରେସ ଆଉ ବିଜେପିର କଥା। ତେବେ ସିଧାସଳଖ ଆଥରେ ଯିମି ସୁରେନ୍ଦ୍ର ବାରିକ ଯିଏକି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଯୋଡ଼ିଛନ୍ ଲଗାତାର ଭାବେ। ସୁରେନ୍ଦ୍ର, ଆମେ ଯଦି ଦେଖ୍ବାକୁ ଗଲେ 2017 ଇଲେକ୍ସନ୍ ସାଙ୍ଗେ କମ୍ପେୟାର କର୍ମା, ତେବେ ଟୋଟାଲ 260 ସିଟ୍ ପଶ୍ଚିମ ଓଡ଼ିଶାରେ ଥିଲା, ତାର ଭିତରୁ 56 ବିଜେଡ଼ି ପାଇଥିଲା, ବିଜେପି 126 ପାଇଥିଲା, କଂଗ୍ରେସ 22 ପାଇଥିଲା। ଆମେ ତାକୁ ଦେଖ୍ବାକୁ ଗଲେ ବିଜେପି ପାଖାପାଖି 50% ପୁରା ତଲେ ରହିଯାଇଛି। ଆକ୍ଚୁଆଲି କେବଳ ଆମେ ଷ୍ଟ୍ରାଟେଜି ଫେଲ୍ କଥା କହିମା କି ଅଲଗା କିଛି ଇସ୍ୟୁ ଥିଲା? ନିହାତି ଭାବେ ଦେଖ ବେନୁ, ସବୁବେଳେ ଭୋଟ ଯେତେବେଳେ ହେସି ଗୋଟେ ଯେ ପାର୍ଟିମାନେ ଅଛନ୍ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣେଇଥିସନ୍। ଯଦି ଆମେ ଦେଖମା 2017 ନିର୍ବାଚନ କଥା ଯେଟା କହିଲି, ତ ପଶ୍ଚିମ ଓଡ଼ିଶାରେ ଯେ 10 ଜିଲ୍ଲା ଅଛେ ସମୁଦାୟ ଯଦି ସିଟ୍ ସଂଖ୍ୟା ଦେଖମା, ଜିଲ୍ଲା ପରିଷଦ ସିଟ୍ ଯେଉଁ ସଂଖ୍ୟା କହିମା 209 ଅଛି ଟୋଟାଲ, ତ 209 ଗଲା 2017 ବିଜେପି 126 ପାଇଥିଲା ଏବଂ ବିଜେଡ଼ି 56 ପାଇଥିଲା, କଂଗ୍ରେସ 22 ପାଇଥିଲା। ଏଥର ଯଦି ଦେଖମା ଆଜିର ଟ୍ରେଣ୍ଡସଟାକେ ଯଦି ମିଶେଇଦେମା, ତ ବିଜେପି ପାଖାପାଖି 180 ସିଟ୍ ପାଉଛେ ଏବଂ ବିଜେପି ମାତ୍ର 8 ପାଉଛେ। ତ ବିଜେଡ଼ିର ଯଦି ଆମେ 2017 ଆମେ ଯଦି କମ୍ପେୟାର କରମା, ତାର ଷ୍ଟ୍ରାଇକ୍ ରେଟ୍ଟା ଜିତ୍ବାର ଷ୍ଟ୍ରାଇକ୍ ରେଟ୍ଟା ଯେ ସିଟ୍ ହେଉଛେ ପାଖାପାଖି 60% ତାମାନେ ବୃଦ୍ଧି ହେଇଛେ ଏବଂ ବିଜେପିର ତାମାନେ ପାଖାପାଖି 50% କମିଛେ। ତ ନିଶ୍ଚିତ ଭାବେ ତ ବିଜେପିର ଯେ ନେତୃମଣ୍ଡଳୀ ଅଛନ୍ କାଇଁ ଥିଲେ ତାମାନେ ଫେଲ୍ ମାରିଲେ ସେଟା ତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତ ତର୍ଜମା କରିବେ, କିନ୍ତୁ ସବୁଠୁ ବଡ଼ କଥା ହେଲା ବିଜେଡ଼ି ଯେ ଇନେ ଗୋଟେ ତାର ମାର୍କେଟିଂ କରୁଛେ, ସେ ଭଲ କରି ମାର୍କେଟିଂ କରିପାରୁଛେ। ଯେନ୍ତା ଅନେକ କେନ୍ଦ୍ରୀୟ ଯୋଜନା ତାମାନେ କୋଟି କୋଟି ଟଙ୍କା କେନ୍ଦ୍ରୀୟ ଯୋଜନା ମିଳୁଛେ, କିନ୍ତୁ ତାର ପ୍ରପର ମାର୍କେଟିଂଟା ବିଜେଡ଼ି କରିପାରୁଛେ, ଯେଉଁଟାକି ତାମାନେ ବିରୋଧୀ ହିସାବରେ ଯେତେ ତାମାନେ ଏମାନେ କରବାର କଥା ସେଟା କରି ନା ପାରି। ଏବଂ ଯେ ମତଦାତା ଅଛନ୍, ଯେ ଭୋଟର ଅଛନ୍, ଭୋଟରମାନଙ୍କ ନିକେ ଯେ କେନ୍ଦ୍ରୀୟ ଯୋଜନା ଯେ ହିସାବରେ ତାଙ୍କୁ ପହଞ୍ଚିବାର କଥା ସେ ପହଞ୍ଚି ନା ପାରି। ଗୋଟେ 22 ସରକାର, ଗୋଟେ 22 ସରକାର ଯେତେବେଳେ କଣ୍ଟିନ୍ୟୁଅସଲି ଶାସନ କରି ଚାଲିଛନ୍, ତାର ସାଙ୍ଗରେ ବି କେନ୍ସି ବିରୋଧାଭାସ ଦେଖ୍ବାକେ ନି ମିଲ୍ବା, ପ୍ରସଙ୍ଗ କମି ନେଇଥି। ଆମେ ଦେଖୁଛେ 2-3 ଭିତରେ ଗୁଡ଼େ ପ୍ରସଙ୍ଗ ଥିଲା, ଆଦିବାସୀଙ୍କର ଅବହେଳା କଥା କହୁନ୍, ଚାଷୀ ସମସ୍ୟା କଥା ହଉନ୍, ମମିତା ମେହର ଇସ୍ୟୁ କଥା ହଉନ୍, କିନ୍ତୁ ଏଇଟା ଭୋଟରେ ବିରୋଧୀଙ୍କର ପାଖେ ଭୋଟ ନେ କନଭର୍ଟ ନେଇପାରି। ନିଶ୍ଚିତ ଭାବେ କହେମା ଯେ ପଶ୍ଚିମ ଓଡ଼ିଶାର ଯଦି କଥା କହେମା, ତ ପ୍ରସଙ୍ଗର ଅଭାବ ନାଇଁନ,
से ममिता मेहर कथा कहुन कि आपणकर चासिंकर समस्या कथा कहुन तो चासिंकर समस्या तो पश्चिम ओडिसा से सबुलके लागि रहिछे आपण देखि पारथिबे जे अनेक चासी तमे राज्य रास्ता के आसीथिले ममिता मेहर कथा ती केवल कलाहांडी भितर सीमित नै थी पश्चिम ओडिसा सबु जिल्ला रे लोक माने विरोध करथिले किंतु अनेक प्रसंग अछि किंतु से प्रसंगटा काम नै करि मु आगर कहि सारि छै बीजेडी जे तार माइक्रो मैनेजमेंट करछे जे तमे बूथ लेवल रे तार मैनेजमेंट करछे वेल प्लान आगनो से माने स्ट्रेटेजी बनि पारथिले जे भोटटा केनता करि तमने नै हेबा तो से तांकर जे योजना करथिले सबु जिल्ला रे स्वतंत्र प्रयोजकक देथिले मंत्री मानको दायित्व देथिले सबुत बड कथा हैला जे प्रशासनिक अधिकारी ग्राउंड लेवल रे काम करछन कहने ना कहने हिसाब रे प्रशासनिक अधिकारी मानले शासक दल के समर्थन देथिले एवं सेटा आपनकर अंगनवाड़ी कर्मी नु धरि करी आपनकर आईसीटीआर आईसीटीएस रो कर्मचारी अछन से मानकर हले सहायता शासक दल नैथिला जार फलाफल वर्तमान 2022 निर्वाचन रे देखबा कि मिलुछे निहाते बाबरे सुरेंद्र तार फलाफल देखबा कि मिलुछे गोटे प्रकार शासन कल के पूरा बीजेडी व्यवहार करथिला बहुत बहुत धन्यवाद सुरेंद्र जी की आमर पश्चिम ओडिसा ब्यूरो चीफ जोड़ी थे तार संगे बरगड़ मनीष शर्मा जोड़ी थे तार संगे कंटाबांजी कुलेश्वर हंस जोड़ी थे आसमा अलग खबर के बलांगीर पुईतला थाना जुना पदन निर्वाचन हिंसा निजर बिले काम करुथिबार बेलके युवक के आक्रमण करा जाइछे दुई जन युवक भुजाली ने हानिथिबार जना पड़िछे वार्ड मेंबर निर्वाचन के नेकिना आक्रमण हेथिबार संदेह करा जाउछे आहत नटबर मेरली बलांगीर भीमबोई मेडिकल ने चिकित्सा हेउछन सेन्ता बेलपड़ा पंचायतर सरपंच अंजना मेहनकर जली गाड़ी के फेर थे जाली देले दुर्बृत्त 26 तारीख ने बंगमुड़ा 20 नंबर जोन रोट गणति सरवा उतारू सरपंच अंजना मेहनकर गाड़ी के किसी दुर्बृत्त निआ लगे देथिबार अभियोग हेतिला फेर आज सकालु जली गाड़ी के आर्थर किए निआ लगे देथिबार अभियोग हेछि खबर पाई घटना जगान बंगमुड़ा अग्निशम बाहन पहुंचिकिना निआ के लिभेथिले सरकार को निर्देश हिसाब से आज स्कूल खुलला समलपुर ने छुआ मानकर भितरे खुशीर माहौल देखबा के मिली गला दुई बछर उतारू क्लासरूम ने फिरीचन छात्र छात्री ऑनलाइन बदले ऑफलाइन ने पाठ पढ़ाऊन शिक्षक शिक्षयित्री स्कूल ने पहला गुटे हप्ता पाठपढ़ा बदले खाली आक्टिविटी क्लास करा सेंता मार्च 9 प्रथम नु पंचम श्रेणी तक पिलामानकर बेसलाइन आसेसमेंट परीक्षा हेबा इ परीक्षानु पिलामानकर पाठपढ़ा स्थिति जना पड़बा तार उतारु जायकरी पिलामानकर पाठपढ़ा मूल हेबा आयस्थानु मूल हेला 1 नु 7 क्लास तक छुआ मानकर पाठपढ़ा 2 बछर धरी करी छुआ माने ऑनलाइन मोड ने घरे रही करी पाठ पढ़ुथिले हेले आज पहला करी स्कूल के आसीछन 2 बछर उतारु स्कूल परिवेश ने छुआ माने पाठ पढ़बे हेते लागि बेस उत्साह देखबा लागि मिली छे आ तार संगे जनता करी छात्र छात्री मानकर किछि असुविधा नै बा से ने करी स्कूल तरफ नु भी सब प्रकार व्यवस्था कराई छे आ आज छुआ मानकु स्वागत करी करी स्कूल भीतर के भी आनीछन स्कूल रो शिक्षयित्री माने अछन सीधा सडक तांकर प्रतिक्रिया नमा मैडम आज 2 वर्ष उतारु छुआ माने स्कूल के आछन 1 रु 7 क्लास तक काणा काणा व्यवस्था करी आज तो स्कूल खुलला 2 वर्ष परे किंतु छुआ माने 2 वर्ष हला स्कूल नै आसु थई आमकु भी खराब लागुतला आमे ऑनलाइन रे पाठ पढौतलु किंतु समस्तंकर घरे एंड्राइड फोन नै थई आ मा माने काम करि गले फोन भी नै जाउथिले छुआ माने ऑनलाइन पाठ पढारु वंचित होउथिले मैक्सिमम छुआ आउ हेती लागी बोली करी जेते बेले सरकार ई पदक्षेप नेले जे 28 मार्च रे ए फेब्रुवारी 28 रे स्कूल खुलबा आमे तो बहुत खुशी छुआ माने भी बहुत खुशी कारण 2 मास सालानो एफएलएन क्लास गुटे सरकार आमर ता माने एजुकेशन शिक्षा विभाग टा खु करीथिले आमर 3टा सेंटर रे क्लास होउथिला गुटे कुंभारपड़ा सेंटर आ गुटे थिला साखी पड़ा सेंटर आ गुटे भूता पड़ा सेंटर तो आमर ब्रुक्सिल स्कूल रो छुआ माने तांकर घर पाखर सेंटर मान कु जाउथिले पाठ पढ़ी आमे टीचर माने पाठ पढ़ौथुलु जाई करी सेंटर रे आ मैडम जदी कहमा आज पहला करी छुआ माने आसले केनता करी तांकु स्वागत संवर्धना अपन करिसन देव सुन छुआ माने तो 2 वर्ष परे दीर्घ 2 वर्ष परे आसुचन आसले समान को टिंके माने आदर सहित आम जदि स्वागत ना करमु असुविधा तेणु छुआ मैंने आसले फूल चंदन देकर आम स्वागत कलु
ଆଉ ଆମ ପାଇଁ ଏତିକି ଅସୁବିଧା ଯେ 2 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ତାଙ୍କର ପାଠପଢ଼ା ନାଇଁ ହେଇପାରି। ବର୍ତ୍ତମାନ ତାଙ୍କୁ ଯେତେବେଳେ ଆମେ ପଢ଼ାମୁ ସେଟା ଆମକୁ ପ୍ରୋବ୍ଲେମ୍ ହେବା, ତେଣୁ ସେଥିଲାଗି 9, 10, 11 ତାରିଖକୁ ବେସ୍ଲାଇନ୍ ଟେଷ୍ଟ ଏକ୍ଜାମ୍ ରଖାଯାଇଛି। ଆଉ ସେଥିରେ ଛୁଆମାନେ କେତେ କେତେ ତାଙ୍କର ଟ୍ୟାଲେଣ୍ଟ ଅଛି ସେ ଜିନିଷଟା ଆମେମାନେ ଜାଣିପାରମୁ, ତେଣୁ ସ୍କୁଲ ଖୋଲି ଯାଇଛି ସେଟା ଆମ ଲାଗି ବହୁତ ଖୁସିର ବିଷୟ, ଛୁଆମାନଙ୍କ ଲାଗି ବି ଖୁସିର ବିଷୟ। କାଁ କରିନା ଘରେ ଯଦି ଅନଲାଇନ୍ ସେମାନଙ୍କୁ ପଢ଼ା ଯାଉଥିଲା, କାହାର ଘରେ ମୋବାଇଲ ଅଛେ ତ କାହା ଘରେ ମୋବାଇଲ ନାଇଁ, ନ ସମସ୍ତେ ସେଇ ସୁଯୋଗଟା ପାଇନାଇଁ ପାରୁଥିଲେ। ତେଣୁ ସ୍କୁଲକୁ ଆଇଲେ ଅଫଲାଇନ୍ ମୋଡ଼ରେ କ୍ଲାସ୍ ହେଲେ ସବୁ ଛୁଆ ଗେନର୍ ହେବେ, ସେଥିଲାଗି ଆମେ ବହୁତ ଖୁସି। ସେନ୍ତା ସିଆଡ଼େ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ନେବି ସ୍କୁଲ ଖୋଲିବା ଉତାରୁ ଛାତ୍ରଛାତ୍ରୀଙ୍କର ଭିତରେ ଖୁସି ଦେଖ୍ବାକେ ମିଳିଛି। ଛୁଆମାନଙ୍କେ ଫୁଲଚନ୍ଦନ ଦେଇକିନା ସ୍ୱାଗତ କରିଛନ୍ ଶିକ୍ଷକ ଶିକ୍ଷୟତ୍ରୀ। ଆସ୍ମା ଅଲଗା ଖବରକେ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ସୁଇଟ୍ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି, ଅଫଲାଇନ୍ ପରୀକ୍ଷାକେ ବିରୋଧ କରି ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଇନଫରମେସନ୍ ଆଣ୍ଡ ଟେକ୍ନୋଲୋଜି ବିଭାଗର ପ୍ରାୟ 6 ମାସର କୋର୍ସକେ 3 ମାସେ ପଢ଼ାଯାଇଥିବା ବେଲ୍କେ ପ୍ରାୟତଃ କୋର୍ସ ଅନ୍ଲାଇନ୍ ଥି ପଢ଼ାଯାଇଛି। ଅଫଲାଇନ୍ରେ ପରୀକ୍ଷା ହେଲେ ବହୁତ ସମସ୍ୟାର ସାମ୍ନା କରମୁ ବୋଲି କହିଛନ୍ ଛାତ୍ରଛାତ୍ରୀମାନେ। ବିଭାଗର ମୁଖ୍ୟା ଫାଟକକେ ତାଲା ପକାଇ ଦେଇଛନ୍, ଦାବି ପୂରଣ ନାଇଁ ହେବା ତକ୍ ରାସ୍ତା ଉପରେ ହିଁ ବସି ରହିବେ ବୋଲି କହିଛନ୍। ସିଆଡ଼େ ବିଦ୍ୟାଳୟର ପ୍ରିନ୍ସିପାଲ ଡାକ୍ତର ନୃପରାଜ ସାହୁ ଛାତ୍ରଛାତ୍ରୀଙ୍କ ଦାବି ଉପରେ ଆଲୋଚନା କରି ଜଲ୍ଦି ସମାଧାନ କରିବେ ବୋଲି କହିଛନ୍। ଆମେ ବର୍ତ୍ତମାନ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍, କ'ଣ ପାଇଁକି ବାକି ଇନଷ୍ଟିଚ୍ୟୁଟ୍ ବି ଅନଲାଇନ୍ ହେଇଛି ସାର୍, IGIT ବି ଅନଲାଇନ୍ ହେଇଛି, ସେଇଟା ବି ଅଟୋନମସ୍ ଇନଷ୍ଟିଚ୍ୟୁଟ୍ ନା, ଆମେ ବସିଯିବୁ ଷ୍ଟ୍ରାଇକ୍ ଲାଗି ରହିବୁ। ୟୁନିଭର୍ସିଟି ସରକାରଙ୍କ ନିର୍ଦ୍ଦେଶ ବି ରହିଛି କି ସବୁଯାକ ପରୀକ୍ଷା ବି ଏକ୍ଜାମିନେସନ୍ ଗୁଡ଼ାକ ଆମେ ଅଫଲାଇନ୍ରେ କଣ୍ଡକ୍ଟ କରିବୁ, କିନ୍ତୁ ସୁଟ୍ର ଯେଉଁ ଆମର ପିଲା କିଛି ବସିଛନ୍ତି ସେମାନଙ୍କର ଦାବି ହେଉଛି କି ପରୀକ୍ଷାଟା ଅଫଲାଇନ୍ରେ ନ କରିକି ଅନଲାଇନ୍ରେ କରାଯାଉ। ତେଣୁ ଆମେ ପିଲାଙ୍କ ସହିତ କଥା ହେଇଛୁ, ପିଲାଙ୍କ ସହିତ ଡକେଇକି ତାଙ୍କ ସହିତ କଥା ହେଇଛୁ ଏବଂ ସମାଧାନର ରାସ୍ତା ବାହାରିଛି, ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ନିଶ୍ଚିତ ଭାବରେ। ରୁଷ ଆର୍ ୟୁକ୍ରେନ୍ ଭିତରେ ଯୁଦ୍ଧ ଲାଗିଥିବାର ବେଲ୍କେ ୟୁକ୍ରେନ୍ରେ ଫସି ରହିଛନ୍ ବହୁତେ ଓଡ଼ିଆ ଛାତ୍ରଛାତ୍ରୀ। ବୌଦ୍ଧର ଡାକ୍ତରୀ ଛାତ୍ର ସିଦ୍ଧାର ସାହିଲ ମହାପାତ୍ର ୟୁକ୍ରେନ୍ର ରାଜଧାନୀ କିଭ୍ନେ ଫସି ରହିଛନ୍। ସିଦ୍ଧାର ୟୁକ୍ରେନ୍ର କିଭ୍ ମେଡ଼ିକାଲ ୟୁନିଭର୍ସିଟିନେ ପାଠ ପଢ଼ୁଛନ୍। ସିଦ୍ଧାର ଗୋଟେ ନ ପୁଅ ହେଇଥିବାର ବେଲ୍କେ ମା' ବୁଆ ତାକର ଫିରବାର ବାଟକେ ନେଇକରି ଚିନ୍ତାନେ ରହିଛନ୍। ଓଡ଼ିଶାର ଭାରତ ସରକାରଙ୍କେ ଜଲ୍ଦି ଫେରି ଆନ୍ବାକେ ଗୁହାରି କରିଛନ୍। କେବେ ଆସିବେ ସେଥିଲାଗି ଆମେ ବ୍ୟସ୍ତ ଅଛୁ, ତେଣୁ ଆମେ ରାଜ୍ୟ ସରକାର କେନ୍ଦ୍ର ସରକାର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ଜାଗାରେ ବେଶୀ ଆଟାକ୍ ହେଉଛି ସେଇ ଜାଗାରୁ ଆକ୍ଚୁଆଲି ପିଲାମାନେ କେମିତି ଅଛନ୍, ସେମାନେ କେବେ ଆସିବେ, ସେମାନେ ଟିକେ ସେଟା ଷ୍ଟେପ୍ ନେଇକି ଜଲ୍ଦି କାର୍ଯ୍ୟକାରୀ କଲେ ଆମେ ଟିକେ ଖୁସି ହେଇଥୁ। ବେଶୀ ପିଲା ଫସିଛନ୍ କିଭ୍ ୟୁନିଭର୍ସିଟିରେ ଏବଂ କିଭ୍ରେ, ଯେନ୍ କ୍ୟାପିଟାଲ ୟୁକ୍ରେନ୍ର, ଏବଂ ଖାର୍କିଭ୍ ଯେନ୍ଟା ରୁଷ ବର୍ଡ଼ର୍ରେ ଅଛେ। ରେସ୍କ୍ୟୁ ତାଙ୍କୁ କରିବା ଦରକାର, ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି ସେଇ 2 ଜାଗାରୁ ପିଲାଙ୍କୁ କେମିତି ଆଣିକିରି ଆମ ଦେଶରେ ସୁରୁଖୁରୁରେ ପହଞ୍ଚାନ୍ତୁ, ସୁବିଧାରେ ପହଞ୍ଚନ୍ତୁ, ସେତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ। ବିଜେଡି ନାରୀ ନେତ୍ରୀଙ୍କେ ଖରାପ ବ୍ୟବହାର କରି ସମ୍ବଲପୁର 2 ବିଜେଡି ନେତା ଗିରଫ। କ୍ଷେତ୍ରରାଜପୁର ଥାନା ଅଞ୍ଚଳର ବଙ୍ଗଲାଇପଡ଼ାର ବିଜେଡି ନେତା ଦୁଲାଇ ରାୟ ଆର୍ ମାଲିପଡ଼ା ଶତ୍ରୁଘ୍ନ ରାଉତକେ ଗିରଫ କରି କୋର୍ଟ ଚାଲାଣ କରିଛେ ପୁଲିସ। ଖରାପ ବ୍ୟବହାର ହେଇକରି ବିଜେଡି ନେତ୍ରୀ ସମ୍ବଲପୁର ସାଇବର ଥାନାରେ ଅଭିଯୋଗ କରିଥିଲେ। ସାଇବର ପୁଲିସ ମାମଲା ରୁଜୁ କରି ଘଟଣାର ଛାନ୍ଭିନ୍ ମୂଲ କରିଛେ। କିଛି ଦିନ ହେବା ଲଗାତାର ଫେସବୁକ୍ରେ ଖରାପ ମନ୍ତବ୍ୟ ଦେଇଥିଲେ ବିଜେଡି ନେତା। ବଲାଙ୍ଗୀର ବନକାନି ପଞ୍ଚାୟତର ପଣ୍ଡ୍ରାପିଟା ଗାଁରେ ଛାତିଥରା ଦୃଶ୍ୟ। ଦେବୀଙ୍କେ ବଲି ଦେବା ଦେଖିକରି 5ଟା ଛୁଆ ଗୋଟିଏ କୁକୁର ଛୁଆକେ ମାରବା ଉତାରୁ ତାର ରକତ ପିଇଥିଲେ। ଘଟଣା ଜାଣିବା ପରେ ପରିବାର ଆର୍ ଗାଁ ଲୋକେ ଛୁଆମାନଙ୍କେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ୍ନେ ଆଡମିଟ୍ କରିଛନ୍। ଏବେ ସବ୍କେ ଭଲ୍ ଥିବାର ଜଣାପଡ଼ିଛେ। ଗାଁରେ ପାଟଖଣ୍ଡା ଯାତ୍ରାନେ ବଲି ଦିଆଯାଇସି। ବଲି ଯାତ୍ରା ଦେଖିକରି ଶିଶୁମାନେ ପ୍ରଭାବିତ ହୋଇଥିବାର ଚର୍ଚ୍ଚା ହେଉଛି। ଇ କାମ ଏବେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଉରକେଲାନେ ବଢ଼ବାକେ ଲାଗିଛେ ବ୍ରାଉନ୍ ସୁଗାର କାରବାର। ଗଲାକାଲି ପାଟ୍ରୋଲିଂ କରବାର ସମୟରେ 8 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରି 3 ଜଣକେ ଗିରଫ କରିଛେ ପ୍ଲାଣ୍ଟ ସାଇଟ୍ ପୁଲିସ।
दुई जन घटना जगानु फरार हो जाइछन। गिरफ अभिजीतों पाखनु 8 लाख टंका, 2टा स्मृति, 2टा देशी पिस्तल, 1,26,000 टंका, 25 लाख रुईटा फिक्स डिपोजिट बंडार, 13 लक्ष थिबार गुटे पासबुक जबत करिछे पुलिस। सेंता आज सकाले भी राउरकेला निमापड़ा पाखनु 3 जन के गिरफ करिछे प्लांटसाइट पुलिस। ब्राउन सुगर संगे गुटे मोटरसाइकिल, 3टा मोबाइल जबत होइछे। घटना रे आरे किए मिसिछन तार उपर पुलिस नजर रखिछे। पेट्रोलिंग कला बेले मीनापोड़ा जो रोड आम रिंग रोड को लगिक अच्छी से 3 जन लोक गोटे मोटरसाइकेल आसते सन्देह अटक रखी अटक रखी पचरा उचरा कर दोष मान लें जो आम इटा ब्राउन सुगर व हेरोइन बिकवाई जाऊँ तापर आम अटक रखिकी एक्जिक्यूटिव मजिस्ट्रेट साक्षी मैंने आणिक सर्च करिवारे पर्सनल सर्च मोटरसाइकल सर्च करिवारे से हीरोइन मिली से मोटरसाइकल रु। सुंदरगढ़ जिला राजगांगपुर थाना कुंडुपड़ार पहाड़ उपर थिबार गोटे घर महिलांकर मृतदेह उधार होइछे। तेबे स्वामीन ठेंगाने पिटीथिबाने स्त्रीकर मरण होइथिबा कुआ जाउछे। लोके राजगांगपुर थाना ने अभियोग करिछन। सूचना अनुसार राजगांगपुर थाना वार्ड नंबर 7 कुंडुपड़ार गाँव ब्लक पचपटे थिबार पहाड़ उपरे रहुथिबार दीपक सुनानी गलाकाली रातिने निज स्त्री सुनीता मिंज के केनसी कारण के निकरी ठेंगाने पिटी मारी देथिबार जनापड़ीछे। सुनीतार परिवार लोके अभियोग करिछन। अभियोग के भित्ति करी पुलिस स्वामी दीपक के थाना ने अटक रखिछे। राजगांगपुर पुलिस सारु साइंटिफिक टीम घटना जगाने तदन करुछन। उभयंकर 3टा शिशुपुत्र थिबार जनापड़ीछे। समय छे नुआखाई एक्सप्रेस के नसारमा आके देखुतन अर्गस न्यूज जुहार।